ମା ଶ୍ୟାମାକାଳୀ ସାଂସ୍କୃତିକ ପରିଷଦ ବଡ଼ଝରିପୁର। ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ନୃତ୍ୟ ଓ ସଙ୍ଗୀତର ପ୍ରତିଯୋଗିତା 16/11/2023 17/11/2023। ବୟସ ସୀମା 9ରୁ 14 ବର୍ଷ। ଇଚ୍ଛୁକ ପ୍ରତିଯୋଗୀ ନିଜର ନୃତ୍ୟ ଓ ଗୀତର ଲାଇଭ୍ ଭିଡ଼ିଓ ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ। ନମ୍ବରଟି ହେଉଛି 9348973398। ପୁରସ୍କାର ରାଶି ପ୍ରଥମ ପୁରସ୍କାର 10,000, ଦ୍ୱିତୀୟ ପୁରସ୍କାର 5,000 ଏବଂ ସାନ୍ତ୍ୱନାମୂଳକ ପୁରସ୍କାର 10ଟି ଅଛି। ଏଥିରେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଜଗତସିଂହପୁରର ପ୍ରତିଯୋଗୀମାନେ ଭାଗ ନେଇପାରିବେ। ନିୟମାବଳୀ ମନେ ରଖନ୍ତୁ। ପ୍ରତି ପ୍ରତିଯୋଗୀ ପୋଷ୍ଟକାର୍ଡ ସାଇଜ୍ ଫଟୋ ଏବଂ